ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଘଟିବାକୁ ଯାଉଛି ଏମିତି ଏକ ବିସ୍ଫୋରକ ଘଟଣା। ଆଜିର ଏପିସୋଡ୍ ଦେଖିଲେ ଆପଣ ହେବେ ପୁରା ଅବାକ୍। ମମତା କହେ, ତୁ ପଲ୍ଲବୀର ଖାଇବା ଚିନ୍ତା କରନି। ତାର ଖାଇବା ପିଇବାରେ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ତାକୁ ସକାଳୁ ସକାଳୁ ମନେ ପକେଇ ଖୁଆଇଦେବି। ଆଉ ଶୁଣ ପଲ୍ଲବୀ, ମୁଁ ତୋ ପାଇଁ ଫ୍ରୁଟ୍ ଆଉ ଡ୍ରାଏ ଫ୍ରୁଟ୍ ପକେଇକି ବାଦାମ କ୍ଷୀର ତିଆରି କରିକି ରଖିଥିବି। ତୁ ତାକୁ ପେଟ ପୂରା ଖାଇକି ଡ୍ୟୁଟିକୁ ଯିବୁ। ରାତିରେ ତୋର ଖାଇବା ବନ୍ଦ ନା। ଆଉ ହଁ, ତୁ ଘରର କୌଣସି କାମରେ ହାତ ଦବୁନି। ସବୁ କାମ ମୁଁ କରିଦେବି, ହେଲା? ପିଇସୀମା କହେ, ଘରର ସବୁ କାମ ଯଦି ତୁ କରିବୁ, ତାହେଲେ ଏଇ ଖାଇବା ଚୋରଣୀ କ'ଣ କରିବ? ଆହୁରି ପିଇସୀମା କହେ, ପଲ୍ଲବୀର ବ୍ରତ ପାଇଁ ୟାର ବହୁତ ଚିନ୍ତା ନା। ଆଜି ଏ ପଲ୍ଲବୀ ପାଇଁ ଖାଇବା ତିଆରି କରିବ। ହୁଁ, ଏ ଖାଇବା ଚୋରଣୀ ଅନେଇଛୁ କ'ଣ ବେ? ଶୁଣ, ପଲ୍ଲବୀ ପାଇଁ ଫଳ କାଟିବୁ, ତାପରେ ଡ୍ରାଏ ଫ୍ରୁଟ୍ସ ଦେଇକିରି ବାଦାମ କ୍ଷୀର ତିଆରି କରିବୁ, ହେଲା? ଯା, ଯା, ଯାଇକି ତିଆରି କର, ଯା। ରୁବି ମାଉସୀ କହେ, ଠିକ୍ ଅଛି, ମୁଁ ତା ପାଇଁ ତିଆରି କରିଦେଉଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ପରବର୍ତ୍ତୀ ଏପିସୋଡ଼ରେ।